ଲଫଡ଼ାରୁ ଭେଣ୍ଡିଆ ଓଥଡ଼ା। ଗାଁରେ ପାଣି ନଥିବାରୁ ଝିଅ ବାହା ଦେଉନାହାନ୍ତି। ନଈକୁଳିଆ ଗାଁ ହୋଇଥିଲେ ବି ପାଣି ପାଇଁ ଲୋକେ ଢଳ ବିକଳ। ବର୍ଷ ବର୍ଷ ଧରି ଜଳକଷ୍ଟ ସହ ଜୁଝୁଥିବା ଏମିତି ଏକ ଗାଁ ହେଲା ଝାରସୁଡ଼ାର ଚମେରା। ଏଠି ରାତି ପାହିଲେ ଲୋକଙ୍କୁ ପାଣି ଚିନ୍ତା ଘାରିଥାଏ। ଗାଁର ଦୃଶ୍ୟ ବି ନିଆରା। ଷ୍ଟାଣ୍ଡପୋଷ୍ଟ ଅଛି ହେଲେ ପାଣି ଆସୁନି। ନଳକୂପ ଅଚଳୁଥିବାରୁ ନାଳ ପାଣି ପିଉଛନ୍ତି ଲୋକେ। ସରପଞ୍ଚଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ବାରମ୍ବାର ଅସୁବିଧା ସମ୍ପର୍କରେ ଜଣାଇଥିଲେ ମଧ୍ୟ ଫଳଶୂନ। ବଡ଼ କଥା ହେଲା ଗାଁରେ ପାଣି ସମସ୍ୟା ଯୋଗୁଁ ଝିଅ ଦେବାକୁ କେହି ରାଜି ହେଉନାହାନ୍ତି। ଆମର ବର୍ଷା ଖରା ଆସିଲା, ଖରା ମାସରେ ତ ଆହୁରି ଅସୁବିଧା। ଏବେ ତ ଟିକେ ବି ପାଣି ବାହାରୁଛି, ସେତିକିବେଳେ ଗୋଟିଏ ଗରା ବି ପାଣି ଭରିବ। ଭଲ ସାରିଲା ପରେ ଫେର୍ ଆମେ ଫେର୍ 15 ମିନିଟ୍ ଅଟୁଛୁ, ତାପରେ ଫେର୍ ପାଣି ନେଉଛୁ। ଆଉ ଲୋକମାନେ ବି ଏନ୍ତା ସାଇକେଲରେ ସେମାନେ 2-2ଟା ନେଉଛନ୍ ଟାଇମ୍ ଅଟାଇମ୍। ମାନେ ଏ ଖରା ଟାଇମ୍ରେ ଆମର ଟିକେ ଖାଲି ରହିବ ବୋଲି ମାନେ ଦ୍ୱିପହରେ ବି ଦ୍ୱିପହରେ ବି ଆସିକିରି ଆମେ ପାଣିଟା ନେଉଛୁ। ରାତି ଶୁଇବାର୍ ନେ ବି ଭଲ କରି ଅଛନ୍। ଖରା ମାସ ଆସିଲେ ଆମେ ରାତି ଶୁଣିବି 4 ବଜୁ ଉଠିକରି ପାଣି ଖାଲି ପାଣି ନେଇଯିବୁ ବୋଲି ଆମକୁ ଚିନ୍ତା। ଆମକୁ ଆମେ କେମିତି କରି ପାନ୍ ଆଣମୁ, ପାନ୍ ଘରେ ରଖମୁ, କେମିତି କରି ଖାଇବାର୍ ଲାଗି ପାନ୍ କେନ୍ତା ଆଣମୁ ବୋଲି ଆମକୁ ସେ ଚିନ୍ତା ଲାଗିଛି। ଆଉ ଦୁନିଆ କେତେ ଦୂରକେ ଗଲାନ, ଆଉ ଆମେ 1.5-2 କିଲୋମିଟର 12 ମାସ ପାନ୍ ନେଇ ଆସୁଛୁ। ଇନେ ଯୁଗି ଯୁଗି ଅଥା ହେଉଛୁ, ପାନ୍ ଆଣୁଛୁ। ଜମେରା ଗାଁଠାରୁ ମାତ୍ର 1.5 କିଲୋମିଟର ଦୂରରେ ଇବ୍ ନଦୀ, ତଥାପି ଗାଁ ଲୋକେ ପାଣି ପାଇଁ ଢଳ ବିକଳ। ଗାଁରେ ରହୁଛନ୍ତି 200ରୁ ଅଧିକ ପରିବାର, ହେଲେ ଗୋଟିଏ ମାତ୍ର କୂଅ ନିକଟରେ ପାଣି ନେବାକୁ ସକାଳୁ ସକାଳୁ ଆରମ୍ଭ ହୋଇଯାଇଥାଏ କସରତ। ପାଣି ଗରାଇ ନେବାକୁ ଘଣ୍ଟା ଘଣ୍ଟା ଧରି ମହିଳାମାନଙ୍କୁ ଅପେକ୍ଷା କରିବାକୁ ପଡ଼ିଥାଏ। ଗାଁରେ ପିଇବା ପାଣି ସମସ୍ୟା ଆଜିକୁ ପ୍ରାୟ 20 ବର୍ଷ ହେବ ଲାଗି ରହିଛି। କିଛି ଲୋକ ଗାଁଠାରୁ 1.5 କିଲୋମିଟର ଦୂରରେ ଥିବା ଗୋଟିଏ ନଳକୂପରୁ ପାଣି ଆଣିବାକୁ ଯାଇଥାନ୍ତି। ଗାଁରେ 10,000 ଲିଟର କ୍ଷମତା ବିଶିଷ୍ଟ ଏକ ପାଣି ଟାଙ୍କି ରହିଛି, ହେଲେ ପଞ୍ଚାୟତ ନିର୍ବାଚନ ପରେ ମାତ୍ର ଗୋଟିଏ ଦିନ ଦିଆଯାଇଥିଲା ବୋଲି କହିଛନ୍ତି ଗାଁ ଲୋକେ। ଆମର ଗାଁଟି ତ ଆଜ୍ଞା ବୋରିଂ ତେବେ ନିଗଲେ ବି 20ଟା ବୋରିଂ ହେବା, ଆଉ କୂଆ ବି ଅଛେ, କର୍ମାଖୁରୀରେ ଅଛେ, କର୍ମାଖୁରୀ ତଳଟା କୂଆ ବି ଅଛେ, କୂଆରେ ପାଣି ନାହିଁ। 1 କିଲୋମିଟର ଆସୁଛୁ, ଏଟା ପାଣି ଲାଗି ଆସିବାର କାଁ ଖରା କାଁ ବର୍ଷା। ଆଉ 1.5 କିଲୋମିଟର ଦେଖେ ନାଇଁ, ମୁଁ ଖାଇକରି ଯେ ବସିଥି, ମୁଁ 4 ବଜେ ଫେର୍ ଯାଉଛୁ ପାଣି ନେଇ, କେନ୍ତା ଅସୁବିଧା ହେଉଛେ। 15 ମିନିଟ୍ 20 ମିନିଟ୍ ଟାକିବାର୍କେ ପଡ଼ୁଛେ ପାଣି ନେବାର୍କେ। ଆମର ତ ଆଜ୍ଞା ପାଣିର ଅସୁବିଧା କଲେ ନସରେ କଥା, ଯେନ୍କେ କୁହା ଯିବେ କେମିତି ଭ ଖୋଜି ଯିବେ ବୋଲେ ଆଗ୍ଲି କହସନ୍ ଯେ ତୁମର କାତି ପାନ୍ ଅଭାବ, ଆମର ଯେ ଗଲାକରି ପାନ୍ ବୁହିବା ବୋଲିକିରି କହସନ୍, ବୋଲେ କାଁ ଜବାବ ଦେବେ ଆଜ୍ଞା ଏସବୁ କଥା ଲାଗି। ଏହା କୌଣସି ଉପାନ୍ତ ଅଞ୍ଚଳ ନୁହେଁ। ସଦର ମହକୁମାଠାରୁ ମାତ୍ର 10 କିଲୋମିଟର ଦୂରରେ ରହିଛି ଜମେରା। ପାଖରେ କାରଖାନା ଥିବାରୁ ପ୍ରଦୂଷଣ ଅଧିକ, ତା ସାଙ୍ଗକୁ ଜଳକଷ୍ଟ ଜମେରାବାସୀଙ୍କ ଜିଇଁବା ମୁସ୍କିଲ କରିଦେଇଛି। ଝାରସୁଡ଼ାରୁ ପ୍ରକାଶ ରଣାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।